ଥରେ ଜଣେ ଶାଶୁ ତାଙ୍କ ବୋହୂକୁ କହିଲେ, ମୋତେ ଗୋଟିଏ କଥା କୁହ, ମୁଁ ତୁମକୁ ଏତେ ଗାଳି କରେ, ମୁଁ ତୁମକୁ ଘୃଣା କରେ ଏବଂ ଖରାପ କଥା କହିଥାଏ ଏବଂ ତୁମେ ଉତ୍ତର ମଧ୍ୟ ଦିଅ ନାହୁଁ ଏବଂ କ୍ରୋଧ କର ନାହିଁ, କେବଳ ହସିବାକୁ ଲାଗ କାହିଁକି? ବୋହୂ କହିବା ଆରମ୍ଭ କଲା ଯେ ମୁଁ ତୁମକୁ ଗୋଟିଏ କଥା କହିବି, ମୁଁ ଯେତେବେଳେ ଛୋଟ ଥିଲି ମୁଁ ସର୍ବଦା ଅନୁଭବ କରୁଥିଲି ଯେ ମୋ ମା' ମୋର ପ୍ରକୃତ ମା' ନୁହନ୍ତି, କାରଣ ସେ ମୋତେ ଘରର ସମସ୍ତ କାର୍ଯ୍ୟ କରିବା ସହିତ ଯଦି ମୁଁ କିଛି ଭୁଲ କରିଥାଏ ତେବେ ମୋତେ ଗାଳି ଦେଇଥାନ୍ତି ଏବଂ ମାଡ଼ ମଧ୍ୟ ମାରନ୍ତି। କିନ୍ତୁ ମୁଁ ମୋ କପାଳକୁ ଦୋଷ ଦେଉଥିଲି, ଭୟ କରୁଥିଲି, ବେଳେବେଳେ ମୁଁ କ୍ରୋଧିତ ହେଲେ ବି କିଛି କହିପାରୁନଥିଲି। ମୁଁ ଯେତେବେଳେ କଲେଜ ଥିଲି ସେତେବେଳେ ମୁଁ ଘରକୁ ଆସିଲି, କିଛି ସମୟ ବିଶ୍ରାମ ନେଲା ପରେ ମୋତେ ତୁରନ୍ତ ସମସ୍ତ କାର୍ଯ୍ୟ କରିବାକୁ ପଡ଼େ। ତାପରେ ଯେତେବେଳେ ମୋ ମା' ଆସେ, ବୋହୂ ହେଲି, ସତେ ଯେପରି ମୋର କାମ ଆହୁରି ବଢ଼ିଗଲା। ଏହା ହେବା ଉଚିତ ଯେ ଯଦି ବୋହୂ ହୁଅନ୍ତି ତେବେ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହେବା ଉଚିତ, କିନ୍ତୁ ମୋ ମା' ତଥାପି ମୋତେ ସମସ୍ତ କାମ କରିବାକୁ ବାଧ୍ୟ କରେ, ବେଳେବେଳେ ମୋ ବୋହୂର କାମ ମଧ୍ୟ କରିଦିଏ। ଦିନେ ମୋ ମା' କହିଲା, କର, କିଛି ହେବ ନାହିଁ, ଯେତେବେଳେ ତୁମେ ତୁମର ଶାଶୁଘରକୁ ଯିବ ଏମିତି କାମ ଥିବ। ମୁଁ ବହୁତ ରାଗିଗଲି ଯେ ମୋ ମା' ମୋତେ ବୋହୂର କାମ କରିବାକୁ ମଧ୍ୟ ଦେଉଛନ୍ତି ଏବଂ ମୁଁ ମନେ ମନେ ଗାଳି କଲି ମୋ ମା'କୁ। ତାପରେ ମୋର ବିବାହ 2 ଦିନ ପୂର୍ବ ମୋ ମା' ମୋତେ ବହୁତ ଭଲ ପାଇ ତାଙ୍କ ପାଖରେ ବସିବାକୁ ଲାଗିଲେ ଏବଂ କହିବା ଆରମ୍ଭ କଲେ, ଝିଅ, ଆଜି ପର୍ଯ୍ୟନ୍ତ ମୁଁ ତମ ସହିତ ଥିଲି, ମୁଁ ତମକୁ ଅଭ୍ୟାସ କରିସାରିଛି ଏବଂ ତୁମକୁ କହିଛି ଯେ ଶାଶୁ ମଧ୍ୟ ଏହିପରି, କିନ୍ତୁ ତୁମେ ବିବାହ କରୁଛ, ଆଜିଠାରୁ ମୁଁ ତୁମର ମାତା। ଝିଅ ଯେତେବେଳେ ବାହା ହେଇସାରିଲା ପରେ ସେତେବେଳେ ବୁଝିଯାଏ ମୁଁ ତୁମକୁ ଗାଳି ଦେଉ, ସେଥିପାଇଁ ତୁମେ କିଛି କାମ ହେଲେ କି ଗାଳି କଲେ ମୋତେ ଲାଗୁଛି ମୋ ମା' କହୁଛି, ମୁଁ ତୁମ କଥାକୁ ମନେ କରେ ନାହିଁ, କାରଣ ମୋ ମା' ମୋତେ ଅଭ୍ୟାସ କରି ସାରିବା ପରେ ମୋତେ ପଠାଇଛନ୍ତି ଏବଂ ତୁମେ ମୋ ମା' ପରି ବୋଲି ଗାଳି ଦିଅ, ତୁମେ ମୋ ମା' ପରି ଏତେ ବି ଗାଳି ଦିଅନି। ଏହା କହି ବୋହୂ ହସି ହସି ରୋଷେଇ ଘରକୁ ଗଲା ଏବଂ ଶାଶୁ ଚିନ୍ତା କଲା, ସବୁ ଝିଅଙ୍କୁ ଏମିତି ଉତ୍ତମ ଶିକ୍ଷା ଘରୁ ମିଳିବା ନିଶ୍ଚୟ ଦରକାର। ତେବେ ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍